କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସଚେତନତା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଯୁବ ରେଡ୍କ୍ରସ୍ ଓ ଜାତୀୟ ସେବା ଯୋଜନା ଶାଖା ତରଫରୁ ବିଦ୍ୟାଳୟ କର୍ମଚାରୀ ଓ ଛାତ୍ରଛାତ୍ରୀମାନଙ୍କୁ କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ସଚେତନତା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟ ଅଧ୍ୟକ୍ଷ ନୃସିଂହଚରଣ ପ୍ରଧାନ ପ୍ରଥମେ ହାତ ଧୋଇବାର ପଦ୍ଧତି ଓ କରୋନାର ଭୟାବହତା ଏବଂ ଏହାର ନିରାକରଣ ସମ୍ପର୍କରେ ବୁଝାଇବା ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ପରେ ପରେ ଯୁବ ରେଡ୍କ୍ରସ୍ ପରାମର୍ଶଦାତା ଲୋକନାଥ ମହାନ୍ତି ଯୁକ୍ତ ଦୁଇ ପରୀକ୍ଷାକୁ ଆସୁଥିବା 200ରୁ ଅଧିକ ଛାତ୍ରଛାତ୍ରୀମାନଙ୍କୁ ହାତ ଧୋଇବାର ପ୍ରଣାଳୀ ଶିଖାଇଥିଲେ। ନିଜେ କିପରି ସଚେତନତା ହେଲେ କରୋନା ଭୂତାଣୁ ଆକ୍ରମଣ କରିପାରିବନି ସେ ବିଷୟରେ କହିଥିଲେ। ଜାତୀୟ ସେବା ଯୋଜନା ଅଧିକାରୀ ସୁନୀଲକାନ୍ତ ମିଶ୍ର କହିଥିଲେ, ଏହି ହାତ ଧୁଆ ପଦ୍ଧତିକୁ ପ୍ରତିଦିନ ଆମକୁ କରିବା ଓ ପରିଷ୍କାର ପରିଚ୍ଛନ୍ନତା ରହିଲେ ଓ ଜନଗହଳିଠାରୁ ଦୂରରେ ରହିବା, ମୁହଁରେ ମାସ୍କ ବ୍ୟବହାର କରିଲେ ଆମକୁ କୌଣସି ଭୂତାଣୁ ଆକ୍ରମଣ କରିପାରିବନି ଏହା କହିଥିଲେ। ଡିଓ ସରୋଜ କୁମାର ନାୟକ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସୀମାଞ୍ଚଳ ମହାନ୍ତି, ବନବାସୀ ପ୍ରଧାନ, ମମତା ଗନ୍ତାୟତ, ଧୋବା ପ୍ରଧାନ, ଟୁନା ନାୟକ ସହଯୋଗ କରିଥିଲେ। ଜଗନ୍ନାଥ ପ୍ରସାଦରୁ ନିରାକର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।